हेलो बंधुगण नमस्कार। आज ହେଉଛି 21 जून 2025। ମୁଁ ସ୍ୱାଗତ କରୁଛି ଏସ୍ପି ଖବରକୁ। ଆଇଏମ୍ଡି ତରଫରୁ ସୂଚନା ମିଳିଛି ଯେ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିବର୍ତ୍ତନ। 2ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ବେଳେ 28ଟି ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି 28ଟି ଜିଲ୍ଲାଗୁଡ଼ିକରେ ଗ୍ରୀନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ବରଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ। ଏହି 28ଟି ଜିଲ୍ଲାଗୁଡ଼ିକୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଆଉ 2ଗୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 2ଟି ଜିଲ୍ଲାଗୁଡ଼ିକର ନାମ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼। ଏହି 2ଟି ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିଅଛି। ସେଥିପାଇଁ ଏହି ଜିଲ୍ଲାମାନଙ୍କୁ ସତର୍କ ରୁହନ୍ତୁ। ପବନ ମଧ୍ୟ 30ରୁ 60 କିମି ବେଗରେ ବହିପାରେ ଏବଂ ବଜ୍ରପାତ ଆମ ଓଡ଼ିଶାରେ ଖୁବ୍ ମାତ୍ରା ରହିଅଛି। ସେଥିପାଇଁ ସତର୍କତାର ସହ ରୁହନ୍ତୁ ଏବଂ 2-4 ଦିନ ପରଠାରୁ ଅର୍ଥାତ୍ 23ରୁ 24 ତାରିଖ ଠାରୁ ଓଡ଼ିଶାରେ ବାତ୍ୟା ଆରମ୍ଭ ହୋଇପାରେ। ସେଥିପାଇଁ ଚାଷୀମାନେ ରେଡିର ସହ ରୁହନ୍ତୁ ଚାଷ କରିବା ପାଇଁ। ଚାଷୀମାନଙ୍କ ପାଇଁ ଖୁସି ଖବର ଯେ ବର୍ଷା ଫେର୍ ଥରେ ବାତ୍ୟା ରୂପ ନେବାକୁ ଯାଉଛି। ଆମ ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖିବାକୁ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ମଧ୍ୟ କୁହାଯାଉଛି ଯେ ଏହି ଜୁନ୍ ମାସ ମଧ୍ୟରେ ଫେର୍ ଥରେ ବାତ୍ୟା ରୂପ ନେଇପାରେ।